ଇଏ ହେଉଛି ରାସ୍ତା। ଘରୁ ବାହାରିଲେ କାଦୁଅ ପଚ ପଚ ରାସ୍ତାରେ ପଶି ଯିବାକୁ ପଡ଼େ, ଆଉ ଜରୁରୀକାଳୀନ ପରିସ୍ଥିତି ଆସିଲେ କଥା ସରେ। ରୋଗୀଟିଏ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଗାଁକୁ ଆସିପାରେନି ଆମ୍ବୁଲାନ୍ସ, ଖଟିଆରେ ବହି ନିଅନ୍ତି ଗାଁ ଲୋକେ। ଏ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନୋଳଗୋହିରା ପଞ୍ଚାୟତ ନୂଆ ଗାଁର ଦୃଶ୍ୟ। ଏମିତି ହେଉଛି ଆମ ଗାଁର ଆମ ବିକାଶ। ଗାଁରେ 100ରୁ ଉର୍ଦ୍ଧ ପରିବାର ବସବାସ କରୁଥିଲେ ମଧ୍ୟ ଏହି ଗାଁକୁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଇ ହେଉନି, ସାଇକେଲ ଫାଇକେଲ ଯାହା ନେଇକି ଯିବା ବେଳକୁ ସେପଟେ ଯେକୌଣସି କାର୍ଯ୍ୟରେ ଯିବା ବେଳକୁ କାନ୍ଧେଇକି ଆଣିବାକୁ ପଡ଼ୁଛି। ଏ ରାସ୍ତାର ବହୁତ ଖସରା, ଗାଈ ବଳଦ ଯାଇପାରୁନାହାନ୍ତି, ରୋଗୀ ସହ ଏ ଖଟିଆ ଫଟିଆର କାନ୍ଧେଇକି ବାଇଜନ ଗୋଟେ ଅର୍ଜେଣ୍ଟ ପଡ଼ିଗଲା, କାନ୍ଧେଇକି ନେବାକୁ ପଡ଼ୁଛି ବୁଝିଲ। ବହୁତ ଅସୁବିଧାର ଗୋଟେ ବୁଢ଼ୀ ଗୋଟା ମରିଗଲା, ନେଇ ହେଲା ନାହିଁ, ତଥାପି ବାଟରୁ ମରିଗଲା, କୌଣସି ଆସିପାରୁନାହିଁ ଗାଡ଼ି ଫାଡ଼ି ହେଲା, ଦମକଳ ଆସିପାରୁନି, କୌଣସି ଜିନିଷ ଏ ଗାଁକୁ ଆସିପାରୁନି। ଆମ ମୂଳ କଥା ରହିଲାଣି, ଆମ ଝିଅ ପୁଅ ବାହାଘର ଆମେ କରିପାରୁନୁ, କୌଣସି ଜାଗାର ଲୋକ ରାଜି ହେଉନା, ସେ ଗାଁର ରାସ୍ତା ନାହିଁ, ଆମେ କେମିତି ସେ ଗାଁକୁ ବର ହେଇକି ଯିମୁ, କ'ଣ କରିମୁ, ଆମେ ଯାଇପାରିମୁ। ଝିଅ ବାହାର କଲାବେଳକୁ ବର ଆସି ରାସ୍ତା ମୁଣ୍ଡ ରହୁଛି, ଚାଲି ଚାଲି ବର ଆସୁଛି ଆମ ଗାଁକୁ, ଘର ଭିତରକୁ, ଗାଁକୁ ଆସି ବାହାଘର ହେଉଛି, ଆଉ ଏଇଭଳିଆ କଦର୍ଯ୍ୟରେ ଆମେ ଏଠି ରହିଛୁ ଆଉ କ'ଣ। ରାସ୍ତାର ଦୁଇପଟେ ପୋଖରୀ, ବର୍ଷା ଦିନ ଆସିଲେ କଥା ସରେ। ଦୀର୍ଘ ଦିନ ହେଲା ରାସ୍ତା ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ଏନେଇ ବର୍ତ୍ତମାନର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ପୂର୍ବତନ ସରପଞ୍ଚଙ୍କୁ ଦାୟୀ କରିବା ସହ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଦୁଃଖଦାୟକ କଥା ଯେଉଁ କଥା କହୁଛନ୍ତି ଆପଣ, 73 ବର୍ଷ ସ୍ୱାଧୀନତା ପରେ ଆଜି ଯେଉଁ ଗାଁ ଅଛି ଅସୁବିଧା ଭିତରେ, ତା'ର ବିଭିନ୍ନ ପ୍ରକାର କାରଣ ଅଛି ମଧ୍ୟ। ସେହି ଗାଁରେ ମଧ୍ୟ ସରପଞ୍ଚ 2-2 ଥର ହୋଇଛନ୍ତି, ଥରେ ଜିଲ୍ଲା ପରିଷଦ ହୋଇଛନ୍ତି, ସେମାନଙ୍କ ଆନ୍ତରିକତା ଅଭାବ ରହିଲା, ଆଜି ସେ ରାସ୍ତାର ପରିଣାମ ଏହା। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ, ଆମ ପ୍ରିୟ ବିଧାୟକ MP କୁହନ୍ତୁ, MP ଲେଡ଼ୁ ମଧ୍ୟ 5 ନମ୍ବର୍ଟା ସ୍ୟାଙ୍କ୍ସନ୍ ହୋଇଥିଲା, କରୋନା ପାଇଁ ଅଟକିଛି, ଆମ୍ଫାନ୍ ଯେଉଁ ଆସିଥିଲା ଆମ୍ଫାନ୍ର ପ୍ରୋଜେକ୍ଟ ଦିଆହେଇଛି, MGNRDS ପ୍ରୋଜେକ୍ଟ ଦିଆହେଇଛି। ପୂର୍ବରୁ ସେ ରାସ୍ତା ମଧ୍ୟ 2-3 ଥର ଆମର ପ୍ରିୟ ଯେଉଁ ପୂର୍ବତନ ଥିଲେ ସରପଞ୍ଚ, ସେମାନେ କାମ କରୁଛନ୍ତି, ମେଣ୍ଟାଲ ମରମ ବାରମ୍ବାର କରୁଛନ୍ତି, ସେଇଟା ଧୋଇଯାଉଛି। ତେଣୁ ଆମେ ଚିନ୍ତା କରୁଛୁ ତା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ, ସାଇଟ୍ ୱାଲ୍ କରିକି ଲୋକମାନଙ୍କଠୁ ଜମି ଅଧିଗ୍ରହଣ କରିକି ଆମ ପ୍ରିୟ ବିଧାୟକ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତାକୁ ପୂରିବା ପାଇଁ ନିଶ୍ଚିତ ଭାବରେ ସେ ମନସ୍ଥ କରିଛନ୍ତି ଏବଂ ନିଶ୍ଚିତ ଭାବରେ କାର୍ଯ୍ୟ ହେବ। ଗାଁ ଗାଁକୁ ରାସ୍ତା ନିର୍ମାଣ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନକୁ ରାସ୍ତା ନଥିବା ଦେଖିବାକୁ ମିଳୁଛି। ତେବେ ଏହି ଅଞ୍ଚଳର ରାସ୍ତା ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଟ୍ଟୀଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।